ଗରମ ଗରମ ଚାହା ସହିତ ତାକୁ କମ୍ପ୍ଲିମେଣ୍ଟ କଲା ଭଳିଆ ଜିନିଷ ଯଦି ଆମକୁ କିଛି ମିଳିଯାଏ, ତ ତା ଟେଷ୍ଟ ବହୁତ ବଢ଼ିଆ ହେଇଯାଏ। ଆଉ ଯଦି ସେ କପ୍ କେକ୍ ହୁଏ, ତ ସେ ତ ବହୁତ ବଢ଼ିଆ। ତ ଚାଲନ୍ତୁ, ସେ କପ୍ କେକ୍କୁ ଆମେ ଆଜି ଘରେ ହିଁ ବନେଇବା। ତ welcome to ସ୍ମୃତି ରୋଷେଇଶାଳା। ତ ଏଠି ମୁଁ ନେଇଛି 1/4 କପ୍ ତେଲ, ରିଫାଇନ୍ ତେଲ। ଆପଣ ଚାହିଁଲେ ୟା ବଦଳରେ ବଟର୍ ବି ୟୁଜ୍ କରିପାରନ୍ତି। ତାପରେ ଫୁଲ୍ ଗୋଟେ 1/4 କପ୍ର ମୁଁ ଏଠି ଦହି ନେଇଛି। ଆଉ ଏଠି ମୁଁ ଆଡ଼୍ କରୁଛି ପାଉଡ଼ର ସୁଗର। ଆପଣ ଚାହିଁଲେ ଗୋଟା ଚିନି ବି ଆଡ଼୍ କରିପାରନ୍ତି, ବଟ୍ ପାଉଡ଼ର ସୁଗର ଆଡ଼୍ କଲେ ସେ ମେଲ୍ଟ ହେବା ପାଇଁ ଟିକେ ଇଜି ହେଇଥାଏ। ତାକୁ ଭଲରେ ମିଶିବେ, ଯେପର୍ଯ୍ୟନ୍ତ ୟା ଟେକ୍ସଚର୍ ଟିକେ କ୍ରିମି ଆଉ ସ୍ମୁଥ୍ ନ ହେଇଯାଇଛି। ଆଉ ଆପଣ ଯାହା ବି ଇନଗ୍ରିଡ଼ିଏଣ୍ଟ ନେଉଛନ୍ତି, ତା ପାଇଁ ଗୋଟେ ପର୍ଟିକୁଲାର ମେଜରମେଣ୍ଟ ପାତ୍ର ରଖିଦିଅନ୍ତୁ, ଯେଉଁଟାକି ଇଜି ହୁଏ ସବୁ ତାକୁ ମାପିକି ନେବା ପାଇଁ। ଆଉ ଏଇଟା ଇଜି ବି ହୁଏ ବନେଇବା ପାଇଁ। ମେଜରମେଣ୍ଟ ଠିକ୍ ରହିଲେ କେକ୍ ବି ଆମର ବହୁତ ଭଲ ବନିବ। ତାପରେ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ଆପଣ ଚାହିଁଲେ ମଇଦା ଜାଗାରେ ଅଟାରେ ବି ୟୁଜ୍ କରିପାରିବେ, ନାହିଁ ତ ମିଶେଇକି ଦୁଇଟା ଯାକ ଅଧା ଅଧା କରି ୟୁଜ୍ କରିପାରନ୍ତି। ତାପରେ ଆଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍ ଏଠି ବେକିଂ ପାଉଡ଼ର ଆଉ 1/4 ଟେବୁଲ୍ ସ୍ପୁନ୍ ଆମେ ଏଠି ବେକିଂ ସୋଢ଼ା ଆଡ଼୍ କରିବା। ଏଠି ଗୋଟେ ପିଞ୍ଚ ମୁଁ ମାତ୍ର ଲୁଣ ଆଡ଼୍ କରିଛି, ଯାହାକି ଆମ ମିଠାର ଟେଷ୍ଟଟାକୁ ଆହୁରି ଏନହାନ୍ସ କରିଥାଏ। ଆଉ କେମିତି ଭଲରେ ଛାଣି ନେଲେ କ'ଣ ନା ଯଦି କିଛି ଲମ୍ପସ୍ ଥିବ, ଏକ ତ ସିଏ ବାହାରିଯିବ କି କିଛି ଇମ୍ପ୍ୟୁରିଟି ଥିଲେ ସିଏ ବାହାରିଯିବ, ଆଉ କିଛି ଏୟାର ବି ତା ଭିତରେ ଭର୍ତ୍ତି ହେଇଯିବ, ଯେଉଁଟାକି ଆମ କେକ୍କୁ ଫ୍ଲପି କରିବାରେ ସାହାଯ୍ୟ କରିଥାଏ। ୟାକୁ ଏମିତି କଟ୍ ଆଉ ଫୋଲ୍ଡ ପ୍ରୋସେସ୍ରେ ହିଁ ମିଶାଇବା। ଆକୁ ଫଟାଫଟ ମିଶାଇବା କି ପୁରା ଯେମିତି ଆମେ କିଛି ଚଲାନ୍ତି, ସେମିତି ମିଶାଇବା ଦରକାର ନାହିଁ। ଆଉ ୟାକୁ ଯଦି ଆପଣ ଟିକେ ଆପଣଙ୍କୁ ଟାଣ ଲାଗୁଛି, ତ ଏଥିରେ ଆବଶ୍ୟକ ଅନୁସାରେ ଆପଣ କ୍ଷୀର ଆଡ଼୍ କରିପାରନ୍ତି। ତ ମୁଁ ଏଥିରେ ପାଖାପାଖି 3-4 ଚାମଚ ପୁଣି କ୍ଷୀର ବି ଆଡ଼୍ ହେଇଥିଲା। ତ ଆକୁ ଏମିତି ଚଲେଇକି ଏମିତି ଗୋଟେ ସ୍ମୁଥ୍ ବ୍ୟାଟରଟା ଏମିତି ରେଡ଼ି କରିନେବା। ଏ ବ୍ୟାଟରଟା ଦେଖନ୍ତୁ କେମିତି ରିବନ୍ ଟାଇପ୍ର ଫ୍ଲୋଇ ହେଇଛି, କଣ୍ଟିନ୍ୟୁଅସଲି ଗୋଟେ ହିଁ ଫ୍ଲୋରେ ଇଏ ଝଡ଼ୁଛି। ତ ତାପରେ ଚାଲନ୍ତୁ, ଆମର ଏଠି କପ୍ କେକ୍ ପାଇଁ ଆମ କପ୍ ରେଡ଼ି କରିବା। ଦେଖନ୍ତୁ, ମୁଁ ତ ଏଠି ୟୁଜ୍ ଆଣ୍ଡ ଥ୍ରୋ, ଆମେ ନର୍ମାଲ୍ ଯେମିତି ଚା କପ୍ ପିଅନ୍ତି, ସେଇ କପ୍ ହିଁ ନେଇଛି। ଆପଣ ଚାହିଁଲେ ୟା ବଦଳରେ ଗିନା ବି ନେଇପାରନ୍ତି। ସେ ଗିନାରେ ବସ୍ ଖାଲି ବଟର୍ ହଉ କି କିଛି ପାଉଡ଼ର ମଇଦା ବି ଆପଣ ତାକୁ ଛିଞ୍ଚି ଦେଇଦେବେ, ତ ସିଏ ଆମର କପ୍ କେକ୍ର ମୋଲ୍ଡ ବନିକି ରେଡ଼ି ହେଇଯିବ। ତାପରେ ଏଠି ଦେଖନ୍ତୁ, ସେଇ କପ୍ରେ ହିଁ ମୁଁ ଏଠି ହାଫ୍ ପାଖାପାଖି ମୁଁ ଏଠି ଭରିଛି। ଆକୁ ଆମେ ଅଧିକ ଭରିବାନି, କାହିଁକି ନା ଯେତେବେଳେ କେକ୍ଟା ଆମର ବେକ୍ ହେବ, ସେ ରାଇଜ୍ ହେବ, ତ ତା ପାଇଁ ଟିକେ ସ୍ପେସ୍ ଦରକାର। ତ ସବୁ ତ କିନ୍ତୁ ଭଲସେ ଭରି ସାରିଲା ପରେ ମୁଁ ହାଲକା ଟ୍ୟାପ୍ କରିଦେଇଛି। ଯଦି କିଛି ଏୟାର ବବଲ୍ସ ଥିବ, ତ ସେ ବାହାରିଯିବ। ଆଉ ହଁ, ୟାକୁ ଭର୍ତ୍ତି କରିବା ପୂର୍ବରୁ ହିଁ ମୁଁ ଆକୁ ଟିକେ କଢ଼େଇରେ ଲୁଣ ଦେଇ ଗୋଟେ ଷ୍ଟାଣ୍ଡ ରଖି ମୁଁ ଆକୁ 10 ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି ପ୍ରି ହିଟ୍ ହେବା ପାଇଁ। ଏଠି ଆମ ଓଭେନ୍ ବନିକି ଭଲସେ ପ୍ରି ହିଟ୍ ହେଇଯାଇଛି। ଯଦି ଆପଣଙ୍କର ଓଭେନ୍ ଅଛି, ଆପଣ ସେଥିରେ ବି ବନେଇ ପାରନ୍ତି। ଆକୁ କଢ଼େଇରେ ବନେଇବାଟା ମୋତେ ଟିକେ ଇଜି ଲାଗେ। ତେଣୁକରି କଢ଼େଇକୁ 10 ମିନିଟ୍ ପ୍ରି ହିଟ୍ କରି ତାକୁ ମୁଁ ଷ୍ଟାଣ୍ଡରେ ଭଲସେ ଏମିତି ରଖିଦେବି, ଯେମିତି କି କାହା ସହିତ ଏମିତି ଟାଇଟ୍ ନ ହେଉଥିବେ। ତାପରେ ଆମେ ଆକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ, ମାନେ ଲୋ ଫ୍ଲେମ୍ରୁ ଟିକେ ହାଇ ଥିବ ଯେଉଁଟା, ସେତିକିରେ ଆମେ ଆକୁ କମ୍ ସେ କମ୍ ଅଧଘଣ୍ଟା ଛାଡ଼ିଦେବା ଏମିତି ଢାଙ୍କିକି। ତାପରେ ଦେଖିବା, ଅଧଘଣ୍ଟା ପରେ ଆମ ଆପଣଙ୍କର ଭଲସେ ବେକ୍ ହେଇଯାଇଥିବ। ଆଉ ହଁ, ଯଦି କାହାର କନସିଷ୍ଟାନ୍ସି ଆଉ ବ୍ୟାଟରର କ୍ୱାଣ୍ଟିଟି କମ୍ ଅଧିକ ଥାଏ, ତ ତା ପାଇଁ କମ୍ ଅଧିକ ବି ଟାଇମ୍ ଲାଗିପାରେ। ତ ଅଧେ ଅଧଘଣ୍ଟା ପରେ ମୁଁ ଏଠି ଗୋଟେ ଟୁଥପିକ୍ ଇନସର୍ଟ କରିକି ଦେଖିବି। ଦେଖନ୍ତୁ, ଆମ ଟୁଥପିକ୍ କ୍ଲିନ୍ ଆସୁଛି, ତା ମାନେ ଆମର କେକ୍ଟା ଏଠି ବେକ୍ ହେଇଯାଇଛି। ଆଉ ଟୁଥପିକ୍ ଯେବେ ବି ଆପଣ ଇନସର୍ଟ କରିବେ, ସେଠି ତା ମିଡ଼ିଲ୍ ପାର୍ଟରେ ହିଁ ଇନସର୍ଟ କରନ୍ତୁ, ଯେଉଁଟାକି ଆପଣ ଭଲସେ ଏଠି ଜାଣିପାରିବେ। ଦେଖନ୍ତୁ, ଟୁଥପିକ୍ ଆମର କ୍ଲିନ୍ ଆସୁଛି, ତ ଆମର ଏଠି ବେକ୍ ହେଇଯାଇଛି ଭଲରେ। ତାପରେ ଆମେ ୟାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ, କାହିଁକିନା ଥଣ୍ଡା ହେଲା ପୂର୍ବରୁ ଯଦି ଆପଣ ଖୋଲିବେ, ତ କେକ୍ ଭାଙ୍ଗିଯିବାର ଚାନ୍ସ ଅଧିକ ଅଛି। ତ ଇଏ ଥଣ୍ଡା ହେଇସାରିଲା ପରେ କମ୍ ସେ କମ୍ ଘଣ୍ଟେ ଛାଡ଼ି ଦିଅନ୍ତୁ। ଘଣ୍ଟେ ପରେ ଆକୁ ଏମିତି ସାଇଡ଼୍ ସାଇଡ଼୍ରୁ ଖାଲି ହାଲକା ହାଲକା ଟିକେ ପ୍ରେସ୍ କରିକିନା ବି ଆପଣ ତାକୁ ବାହାର କରିପାରିବେ। ନାହିଁ ତ ବେଶୀ ସୁବିଧା ପାଇଁ ଆପଣ ତାକୁ କାଟି ଦେଇପାରନ୍ତି। ଯେହେତୁ ଆମେ ଏଇ ପେପରରେ କରିଛେ, ତ ଇଜିଲି କାଟି ବି ହେଇଯିବ। ତ କାଟିକି ମୁଁ ତାକୁ ଆରାମସେ ଏମିତି ବାହାର କରିଦେବି। ଆଉ ଯଦି ଆପଣ କୌଣସି ବୋଲ୍ରେ ବସାଇଛନ୍ତି, ଯେକୌଣସି ଗିନାରେ, ତ ତାକୁ ହାଲକା ହାଲକା ଆପଣ ସାଇଡ଼୍ରୁ ପ୍ରେସ୍ କରି ବି ଖୋଲି ଦେଇପାରିବେ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, କେତେ ଟେଷ୍ଟି ବି ଇଏ ହେଇଥିଲା। ଆଉ ବନେଇବାର ପ୍ରୋସେସ୍ ବି କେତେ ସହଜ, ତ ଆପଣମାନେ ଦେଖିଲେ। ତ ଗୋଟେ ଥର ଆକୁ ସିଓର ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।